Hello everyone, welcome to SS Odia tutorial. ସାପମୋଚନ କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। କବିତାଟି ଆମେ ଆଲୋଚନା କରିସାରିଛେ। ଆଜି ତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ଅପସନ୍ ରହିଛି ଯୁଧିଷ୍ଠିର, ପରୀକ୍ଷିତ, ନୃଗରାଜ, ନନ୍ଦ। ଶୁକ ପରୀକ୍ଷିତ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ଫୁଲ, ବାରି, ଫଳ, ଜନ୍ତୁ। ବନ ମଧ୍ୟରେ ଖେଳିବା ବେଳେ ତାଙ୍କୁ ତୃଷ୍ଣା ଲାଗିବାରୁ, ଶୋଷ ଲାଗିବାରୁ ସେମାନେ ବାରି ବା ଜଳକୁ ଖୋଜୁଥିଲେ। ନେକ୍ସଟ କ୍ୱେଶ୍ଚନ୍, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? ହାତୀ ସଦୃଶ, ବିରାଟ ବୃକ୍ଷ ସଦୃଶ, ପର୍ବତ ସଦୃଶ, ଅଶ୍ୱ ସଦୃଶ। କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ପର୍ବତ ସଦୃଶ ଦେଖିବାକୁ। ପରବର୍ତ୍ତୀ ପ୍ରଶ୍ନ, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? ବାଘ, ସିଂହ, ନବଗୁଜ୍ଜର, କ୍ରୁକଲାସ। ସେ କୂପ ମଧ୍ୟରେ ଯେଉଁ ଅଦ୍ଭୁତ ପର୍ବତ ସଦୃଶ ଜନ୍ତୁଟି ଥିଲା ତାର ନାମ ହେଉଛି କ୍ରୁକଲାସ ବା ଏଣ୍ଡୁଅ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ଚକ୍ରପାଣି, ରୋହିଣୀସୂତ, ସର୍ବଜନ, କ୍ରୁକଲାସ। ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣିଲେ ସର୍ବଜନ ସମସ୍ତେ କ'ଣ ହେବେ ନା ହସିବେ। ନେକ୍ସଟ କ୍ୱେଶ୍ଚନ୍, ରୋହିଣୀସୂତ କୃଷ୍ଣ ପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ? ଖୁସି ହେବେ, ନିର୍ଦ୍ଦୟ ହେବେ, ପାଖକୁ ଡାକିବେ, ଆନନ୍ଦିତ ହେବେ। ରୋହିଣୀସୂତ ହେଉଛନ୍ତି ବଳରାମ। ସେ କୃଷ୍ଣ ପୁତ୍ରମାନେ ହାରିଯିବା କଥା ଶୁଣିଲେ ନିର୍ଦ୍ଦୟ ହେବେ। ଦ୍ୱାରକାପୁରର ବଧୂମାନେ କୃଷ୍ଣ ପୁତ୍ରମାନଙ୍କ ହାରିଯିବା କଥା ଶୁଣି ମୁହଁରେ କ'ଣ ଦେଇ ହସିବେ? ବସନ, ତିରୋଣ, ହାତ, ମୁଖା। ସେମାନେ ବସନ ଦେଇକି, ମୁହଁରେ ଲୁଗା ଦେଇକି ହସିବେ। ନେକ୍ସଟ କ୍ୱେଶ୍ଚନ୍, ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କ୍ରୁକଲାସ ଦେଖି କିଏ ଚକିତ ହେଲେ? ପ୍ରଦ୍ୟୁମ୍ନ, ଶାମ୍ବ, ଦେବରାଜ, ଅନିରୁଦ୍ଧ। ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କ୍ରୁକଲାସକୁ ଦେଖି ଦେବରାଜ ଚକିତ ହେଲେ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କର କର ଲାଗି କ୍ରୁକଲାସର କ'ଣ ହେଲା? ଦିବ୍ୟ ସ୍ୱରୂପ ଧାରଣ କଲା, ଦୌଡ଼ିଲା, ଚାଲିଲା, ହସିଲା। କୃଷ୍ଣ ଯେତେବେଳେ କୂପ ମଧ୍ୟରୁ କ୍ରୁକଲାସକୁ ବା ଏଣ୍ଡୁଅକୁ ଉଦ୍ଧାର କରୁଥିଲେ ସେତେବେଳେ କୃଷ୍ଣଙ୍କର କର ଲାଗିକି, କୃଷ୍ଣଙ୍କର ହାତ ଲାଗିକି କ୍ରୁକଲାସର ଦିବ୍ୟ ସ୍ୱରୂପ ଧାରଣ କଲା। ନେକ୍ସଟ କ୍ୱେଶ୍ଚନ୍, କିଏ କ୍ରୁକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? ଶୁକ, ପରୀକ୍ଷିତ, କୃଷ୍ଣ, ବଳରାମ। କ୍ରୁକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ କୃଷ୍ଣ ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ରୁକଲାସର ପୂର୍ବଜନ୍ମରେ କ'ଣ ଥିଲା? ନୃଗରାଜ, ମୃଗରାଜ, ହସ୍ତିରାଜ, ସିଂହରାଜ। କ୍ରୁକଲାସର ପୂର୍ବଜନ୍ମ ଥିଲା ନୃଗରାଜ। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ଦାସବଂଶ, ଇକ୍ଷ୍ୱାକୁ ବଂଶ, ନାଗବଂଶ, ସୋମବଂଶ। ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲା। ସୂର୍ଯ୍ୟବଂଶର ପ୍ରସିଦ୍ଧ ରାଜା ଭଗବାନ ଶ୍ରୀରାମଚନ୍ଦ୍ର ଏହି ଇକ୍ଷ୍ୱାକୁ ବଂଶରେ ଜନ୍ମ ଲାଭ କରିଥିଲେ। ନୃଗରାଜ ମଧ୍ୟ ଇକ୍ଷ୍ୱାକୁ ବଂଶରେ ଜନ୍ମ ଲାଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ମତ୍ତରାଜ, ଦତ୍ତରାଜ, ନାଗରାଜ, ନୃଗରାଜ। ପୃଥିବୀର ଦାନୀମାନଙ୍କ ମଧ୍ୟରେ ନୃଗରାଜ ହେଉଛନ୍ତି ଅଗ୍ରଣୀ। ନେକ୍ସଟ କ୍ୱେଶ୍ଚନ୍, ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ? ସୁବର୍ଣ୍ଣ, ରୌପ୍ୟ, କାଂସ୍ୟ, ଲୌହ। ଗାଈମାନଙ୍କ ଦୋହନ ପାଇଁ ସୁବର୍ଣ୍ଣ ପାତ୍ରକୁ ଦାନ ଦେଇଥିଲେ।
नेक्स्ट क्वेश्चन नृगराज केउ मापर भूमि ब्राह्मण को दान देथिले गुंठे एकरे गो चर्म माप हस्तीपाद माप नृगराज गो चर्म मापर भूमि ब्राह्मण को दान देथिले गो चर्म माप कहले गोमाता शरीर जेते आयतन रही सही मापर भूमि ब्राह्मण मान को दान देथिले। नेक्स्ट क्वेश्चन नृगराज अज्ञान रे प्रभात रे विप्रव हस्तरे कौन दान देले भूमि सुवर्ण गाई अन्न अज्ञान रे प्रभात रे विप्र हस्तरे विप्र कहले पंडित हस्तरे गाई दान देथिले जो गाईटी को से पूर्वर अन्य जन को दान देथिले किंतु प्रभात रे अज्ञान वशतः अन्य एक विप्र को अन्य एक पंडित को पुणी थरे दान देथिले कवितारे ताहा बुझाइथिली जो माने देखि नांती से वीडियो देखि दियंतु जहा फल कि आपण मानकु बुझिबा पई सहज हेबो। नेक्स्ट क्वेश्चन रही उत्सर्ग दान हरण कले जीव अंतकाल रे कौन भोग करे पाप नरक स्वर्ग भूमि उत्सर्ग दान हरण कले जीव अंतकाल रे नरक भोग करे। नेक्स्ट क्वेश्चन विप्रर वाक्य शुणी राजांक मुंडरे कौन पड़िला फूल चाउल वज्र सर जितेबले विप्रंकर पंडितंकर से जो कटुवाक्य से राजांक मुंडरे वज्र पड़िला। नेक्स्ट क्वेश्चन नृगराज प्रथमे केउ भार को बहन कले पुण्य पाप दुख शोक नृगराज थिले महादानी तांकर सब पुण्य भितरे गोटे छोट पाप रही से प्रथमे पाप भार को बहन करथिले। शेष प्रश्न पाप भोगर अंते नृगराजा काहाकू भेटिबे बोली जम कहिथिले मदन गोपाल विप्र ब्राह्मण जमराजा पाप भोगर अंते नृगराजा मदन गोपाल को भेटिबे बोली जम कहिथिले मदन गोपाल हेउछंती भगवान श्रीकृष्ण। ये थिला आमर आजिर संक्षिप्त प्रश्न जहाँकि आज आम आलोचना कले वीडियोटी भल लगी लाइक करंतु फ्रेंड मानक सह शेयर करंतु सब्सक्राइब करंतु जहाँ फल कि आमर प्रतिटी वीडियोर नोटिफिकेशन आपण मानक पाखरे पहुँची पारिबो। थैंक यू।